ମଲା ଉଠୁନା ସାଡ଼କୁ। ଆରେ କୁଆଡ଼େ ମାନେ କଣ ଯାଇଛି ନା ସାଡ଼େ ବୁଲିବ? କୋଉଠି ବୁଲିବି? କୋଉଠି ବୁଲି ମୁଁ ଯାଇଛି ଓଳାଉଛି କାହିଁ ଜାଣିପାରୁନ? ନା ସାଡ଼ଟା ଆଉ ଚାଲିବିନି। ନାଇଁ, ଚାଲିବା ଦରକାର ଆମର ଦରକାର ନାହିଁ ତମର ଶାଢ଼ୀ। ଉଠ ଉଠ ମଲା, ମୁଁ ହଉଛି। ହେଇତି ଇଏ କାହା ପାଇଁ ପକେଇଛି ଚେୟାର? ମୁଁ କାହା ପାଇଁ କି ପକେଇଛି? ତମେ କଣ ବସିବ? ତମେ କଣ ବସି ପଇଲଣି? ଆଉ ଚେୟାରଟା ହେଇଛି, ବସିବିନି ଆଉ କିଏ ବସିବ? ଚେୟାର ପକେଇ ତମେ ବସିବ ବୋଲି ଆଉ କିଏ ବସିବ? କିଏ ବସିବ? ତମର କିଛି ବୁଝିପାରୁନ କାଇଁ? ତମର କଣ ଜ୍ଞାନ ଶକ୍ତି ଉଦୟ ଗଲାଣି ନା କଣ? ସେଟା କହିବ କଣ ହେଲାଣି? ପଢିବା ଟାଇମ ନାତି ରହିଲାଣି, ଏ ବାପ ପୁଅ ବସି ପଢେଇବ ତାକୁ, ତମେ କଣ ଆସିଲି ବସି ପଇଲ? ମୁଁ ଓଳାଓଳି କରିକି ଚେୟାର ଆଣିଲା ବେଳକୁ ଆସିକି ବସି ପଇଲା। ମୁଁ ବସିବି ନାହିଁ। କଣ? ମୁଁ ବସିବି ନାହିଁ। କିଏ ତମେ? ତମେ ଜାଣୁ ସାଢେ କୋଉଠି ବସିବ? ଏଇଟା ପାଠ ପଢିବ ମୋ ନାତି। ମୁଆଁ ହଉଛ। ଗୁଲୁଗୁଲା, ବହି ଆଣିକି ଆସ, ଯାଅ ତମେ। ଗୁଲୁଗୁଲା, ଗୁଲୁଗୁଲା। କେତେ ବହି ହେଲାଣି, ମତେ କଷ୍ଟ ହଉଛି। କଷ୍ଟ ହଉଛି? ସେଠି କୁହ, କାଲି ଯୋଉ ପାଠ ଦେଇଥିଲି ସେ ଖାତା ଦିଅ, ରଖ ସେ ବ୍ୟାଗ। କୋଉଠି ରଖିବି? ମୋ ମୁଣ୍ଡ ଉପରେ, ସେଇଠି ତଳେ ରଖୁନି। ବେଗ ଲୋ ବେଗ ତଳେ ରଖିଲି ତତେ ମୁଇଁ, ଖରାପ ଭାବିବୁନୁ ତୁଇ। ତତେ ଅନେଇଛି ମୁଇଁ, ତୁ ଅନେଇଛୁ ମୁଇଁ, ତୁଇ ମୁଇଁ ମୁଇଁ ମୁଇଁ। ମନକୁ ମନ ଖାଲି ଗୀତ କବିତା ଚୋବେଇ ଯାଉଛି। ତତେ ଯୋଉ ପାଠ ଦେଇଥିଲି ସେ ପାଠ ହେଇଛି ନା ନାଇଁ? ହେଇଯାଇଛି ବାପା। ପାଠ ଯାହା ଯାହା ପଚାରୁଛି କହ। ସ୍କୁଲକୁ ଯାଇକିରି ସାରଙ୍କୁ ପ୍ରଣାମ କରୁଛୁ ତ? ହୁଁ। ମୁଁ କଣ ଶୁଣିଲି ସବୁ ତମର ରଙ୍ଗୀନ ଡ୍ରେସ୍ ହେଲାଣି, ତତେ ମିଳିଲାଣି? ହଁ। କାଇଁ ଆଣିଛୁ? ହଁ, ଅଣ୍ଡା ଆଣୁଛି, ଚାଉଳ ଆଣୁଛି, ତାପରେ ସବୁ ଜିନିଷ ନେଇକି ମୁଁ ସ୍କୁଲରୁ ଆସୁଅଛି। ବୁଝିଲୁ, ମୋ ପୁଅ ସ୍କୁଲକୁ ଯାଉଛି ବୋଲି ଘରେ ଟିକେ ଅଣ୍ଡା ଜଳ ହଉଛି, ବୁଢା ଖାଇକି ପେଟକୁ ଫୁଲେଇ। ତୁ ଯଦି ସ୍କୁଲ ନ ଯିବୁ ଏଠି କଣ ଅଣ୍ଡା ଜଳ ହେଇପାରିବ? ସାଙ୍ଗେ ସାଙ୍ଗେ ଢୋଳେଇଲା। ଇରେ, ତୁ ଢୋଳଉଛୁ କାହିଁକି? ଆଜି ଖେଳୁଥିଲୁ 4ଟା ବେଳେ। 4ଟା? ତତେ କହିଥିଲି ସ୍କୁଲରୁ ଆସି ଟିକେ ଶୋଇପଡ଼ିବୁ। ହଉ, ଆଚ୍ଛା କହିଲୁ, ବାପାର ଇଂଲିଶ? ଫାଦର। ଫାଦର କହୁନୁ, ଫାଦର ବୋଲିକିରି। ଆଚ୍ଛା, ମାର ଇଂଲିଶ? ମଦର। ମଦର। ଭଲ କି କହ, ତୁ ଜାଣିଛୁ ଠିକ। ମଦର ଏମିତି କହ। ତାହେଲେ ବାପାର ଇଂଲିଶ ହେଲା ଫାଦର, ବୋଉର ଇଂଲିଶ ହେଲା ମଦର। ଧମକଉଛୁ? କହିଲ ଟିକେ ଭଲ କରି କହ। ଭାଇର ଇଂଲିଶ? ବ୍ରଦର। ବ୍ରଦର ନୁହେଁ ବେ, ବ୍ରଦର। ଆଚ୍ଛା, ଗାମୁଛାର ଇଂଲିଶ? ଚାଦର। ଗାମୁଛାର ଇଂଲିଶ ଚାଦର? ଗାମୁଛାର ଇଂଲିଶ ପରା ଟାୱେଲ। ଟାୱେଲ? ଟାୱେଲ ନୁହଁ, ଟାୱେଲ। ଟାୱେଲ। ଆଚ୍ଛା, ଜେଜର ଇଂଲିଶ? ଆରେ ବାପାର ଯଦି ଫାଦର, ମାର ଯଦି ମଦର, ଜେଜର ଜେଜର। ଜେଜର ନା ରେଜର? Grand father. Grand father. କେମିତି ପାଠ ତୁ ପଢୁଛୁ? ସେମିତି କାହିଁ ହଉଛୁ? ଅନା, ମୁଁ କିଏ? ମୁଁ କିଏ? ତୁ ବା। ଇଂଲିଶରେ ମତେ କଣ କହନ୍ତି? ଫାଦର। ହଁ, ଫାଦର, ଫାଦର, ଫାଦର। ହଁ, ଫାଦର ଡାକିବୁନି, ବାପା ଡାକିବୁ। ତା ଇଂଲିଶଟା ହଉଛି ଫାଦର। କହିଲୁ, ପିମ୍ପୁଡିଟି ଚିନି ଖାଉଛି, ଇଂଲିଶରେ କଣ ହବ? ପିମ୍ପୁ ଆଣ୍ଟେ। ହଁ, ଠିକ ହଉଛି, ଠିକ ହଉଛି, ଠିକ ହଉଛି। ଆଣ୍ଟ is ଚିନି ଚାଟିଂ। ଚିନି ଚାଟିଂ ନା ଚୁଚମିଂ? ଗୋଟାଟା ଇଂଲିଶ ମନକୁ କହିଯାଉଛି। ମା ଲୁଗା ଶୁଖଉଛି। ବୋଉସ୍। ଦ ବୋଉ, ଦ ବୋଉସ୍ କଣ? ଦ ବୋଉସ୍। ବୋଉର ଇଂଲିଶ ଏବେ ଜାଣିଲୁ, ମାର ଇଂଲିଶ କଣ? ମଦର। ହଁ, ଲୁଗା ଶୁଖିଲା ବେଳେ କଣ ମଦର? ଆଉ କଣ? ଆଣ୍ଟି। ଦ ମଦର କପଡ଼ା ସୁକିଂ। Mother is, mother is cloth. Cloth. Mother is cloth. Mother is cloth dyeing. Mother is cloth, is cloth dyeing. ମଦ ତୁ ଏବେଠୁ ମଦ କଥା ଶିଖିଗଲୁଣୁ। ସବୁ ଏ ଗାଁ ପିଲାଙ୍କ ସାଙ୍ଗରେ ପଡ଼ିକି ଏମିତି ବଦମାସ ହଉଛୁ। ମଦର, ମଦର। ହଁ। ମଦ, ମଦର, ମଦର is dining cloth. Dining, dyeing, ଶୁଖଉଛି। Drying. Drying the cloth, clothes. ଗୁଡ଼ିଏ ଲୁଗା ହେଲେ କ୍ଲଥ୍, ଲୁଗା ଗୁଡ଼ିକ। ବୁଝିପାରିଲୁ? ହେଁ, ମୋତେ ଚାହା ଭଲ ଲାଗେ। ବୋଉ, ଟିକେ ଚା କର, ଚା। ଚା ପିଇବୁ କି? ନିଦ ମାଡୁଛି? ଆଚ୍ଛା କହ, ମୋତେ ଚାହା ଭଲ ଲାଗେ ଇଂଲିଶରେ କ'ଣ ହବ? ମତେ ତମକୁ ଭଲ ଲାଗେ, ମୁଁ ମନା କଲି? ଆବେ ଏଇଟା ଟ୍ରାନ୍ସଲେସନ। ମୋତେ ଚାହା ଭଲ ଲାଗେ ଇଂଲିଶରେ କ'ଣ ହବ? My I love you tea. I like to tea. I I line to line, ଖାଲି ଲାଇନ ଜାଣିଛୁ। ଲାଇକ୍ ଟୁ ଟି, ଲାଇକ୍ ମାନେ ଭଲ ଲାଗେ, ଭଲ ପାଇବା। I I I like tea. Lucky ବୁଲି ବାଲିକିରି ଯାଇକି ସେଇ ସୂରିଆ ଝିଅ ପାଖେ ଲାକି ଲାକି। ଆଉ ଥରେ ତା ସାଙ୍ଗରେ ବୁଲୁ। ହଁ, ମୋର ଭୁଲ ହେଲା ବାପା। ବ ବ ବ ବ ବୁଢ଼ୀ, ବୁଢ଼ୀ ଆସିବନି, କେହି ଆସିବେନି, କେହି ଆଡ଼କୁ ଆସିବନି। ଚା ଟିକେ ଖାଲି ପଠା। ପାଠ ପାଠ। ଏଇ ତୋର ବିଜ୍ଞାନ ଉପରେ କ'ଣ ସବୁ ନଲେଜ ଅଛି ଟିକେ ଦେଖିଦବା। ଚନ୍ଦ୍ର ଆମର କିଏ? ବଡ଼ାପା ପୁଅ, ମୋ ସାଙ୍ଗରେ ସ୍କୁଲ ଯାଉଛି। ଆବେ ସିଏ ଚନ୍ଦ୍ରା କଥା କହୁନି। ଚନ୍ଦ୍ର, ଚନ୍ଦ୍ର, ଏବେ ଚନ୍ଦ୍ରାୟନ ହେଇଥିଲା, ଏବେ ଚନ୍ଦ୍ରାୟନ। ଚନ୍ଦ୍ର, ଚନ୍ଦ୍ର। ମୁନୁ, ନମସ୍କାର। ମୁଁ ନୁନୁ, ନୁନୁ, ମୁନୁ। ଇଂଲିଶରେ କହ। ଏମ୍ ଓ ଓ ଏନ୍। ଆବା ଏନ୍ ରେ ହସକାର ଦିଆହବ? ଇଂଲିଶରେ ହସକାର କୋଉଠି ଦେବୁ? ଏନ୍ ରେ ଏନ୍ ୟୁ ହେଲେ ନୁ ହବ, କିନ୍ତୁ ଆମର ମୁନ୍ ହଉଛି ଏମ୍ ଓ ଓ ଏନ୍, ମୁନ୍ ହେଲା। ମୁନ୍ ମାନେ ଚନ୍ଦ୍ର, ଚ ନନ୍ଦନ୍ଦ୍ର, ଚନ୍ଦ୍ର। ତ ପଚାରୁଛି ଇଂଲିଶ ମାନେ ନନ୍ଦନ୍ଦ୍ର, ନନ୍ଦନ୍ଦ୍ର। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମର କେତେଟି ଦିଗ? ଚାରିଟା। ଚାରିଟା। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ରହିଛି ଚତୁର୍ଦିଗ କଣ ବିକଣ। ବା, ସବୁ ଗୀତରେ ମନେ ରଖିଛୁ ନାଇଁ କି? ଆଚ୍ଛା ମତେ କହିଲୁ, ଆମେ ପୂର୍ବ ଦିଗ କେମିତି ଜାଣିବା? ଏଇଠୁ ରହିଲେ ଆମର ପୂର୍ବ କୋଉଟା, ପଶ୍ଚିମ କୋଉଟା, ଉତ୍ତର କୋଉଟା, ଦକ୍ଷିଣ କୋଉଟା କେମିତି ଜାଣିବା? ଏଇଟା ଟିକେ ଉଡ଼ିବୁ ନା କଣ? ସରଳ ଫର୍ମୁଲା ହେଲା, ସୂର୍ଯ୍ୟ ଯୋଉ ଦିଗରେ ଉଦୟ ହୁଅନ୍ତି ଆମେ ଯଦି ସେଇ ଦିଗକୁ ଚାହିଁବା ସେଇଟା ହଉଛି ପୂର୍ବ ଦିଗ। ମୁଁ ଏଇନା କହିପାରିବିନି। କାହିଁକି? ରାତି ହେଇଛି, ମୁଁ କହିପାରିବିନି। ଆଜି ସୂର୍ଯ୍ୟ ସିନା ପୂର୍ବ ଦିଗରେ ଉଠିଲେ, ତାଙ୍କର ମୁଣ୍ଡକୁ କ'ଣ ଉଠିବ, କାଲି କୋଉ ଦିଗରେ ଉଠିବେ କିଏ କହିବ? ସୂର୍ଯ୍ୟ କ'ଣ ତୋରି ଭଳିଆ ଆଜି ସ୍କୁଲ ଯିବି, କାଲି ଯିବିନି, ତାପର ଦିନ ଗାଁକୁ ପଳେଇବି, ତାପର ଦିନ ମାମୁଁ ଘରକୁ ଯିବି, ମାମୁଁ ଘରକୁ ଯିବିନି? ସୂର୍ଯ୍ୟ ହଉଛନ୍ତି ଦେବତା, ତାଙ୍କ ଯୋଗୁଁ ଦିନ ରାତି ହଉଛି। ସିଏ ସବୁବେଳେ ଗୋଟିଏ ଦିଗରୁ ଉଦୟ ହୁଅନ୍ତି, ସିଏ ଦିଗ ନାଁ ହଉଛି ପୂର୍ବ ଦିଗ। ତ ସୂର୍ଯ୍ୟ ଯଦି ପୂର୍ବ ଦିଗରେ ଉଦୟ ହେଲେ ଅସ୍ତ କୋଉ ଦିଗରେ ହୁଅନ୍ତି? ମୁଁ ତ କାଲି ଦେଖିଥିଲି ବାଦଲ ତାଙ୍କୁ ମଝିରେ କଭର କଲା। ମୂର୍ଖ, ରାତି ହେଲା ବେଳକୁ ସେ କୋଉ ଦିଗରେ ବୁଡନ୍ତି? କୋଉ ଦିଗରେ, କୋଉ ଦିଗରେ ବୁଡନ୍ତି କହ, ତୁ ପାଟି କନା କହ। ମୁଁ ତ ଘରକୁ ପଳେଇ ଆସିଲା ବେଳେ ସିଏ ମୁଁ ଦେଖିନି ତାଙ୍କୁ, ସିଏ କେତେ ଆଗୁଆ ପଳଉଛନ୍ତି। ଜମା ସବୁଦିନ ଘରକୁ ପଳେଇ ଆଉଛୁ, ସନ୍ଧ୍ୟାବେଳେ ବୁଲୁନୁ? ବାରି ପଛପଟେ ବୁଡୁଛନ୍ତି। ବାରି ପଛପଟେ, ବାରି ପଛପଟେ ତାହେଲେ ପଶ୍ଚିମ, ତାହେଲେ ଦାଣ୍ଡ ପଟା ହେଲା ପୂର୍ବ। ତାର ସରଳ ଉତ୍ତର ହଉଛି ସୂର୍ଯ୍ୟ। ବୁଢା ଜୋରେ ଶୋଉଛି ଉତ୍ତର, ବୁଢୀ ଜୋରେ ଶୋଉଛି। ସେ ହିସାବ ମୁଁ କରିବିନି। ବୁଢା ତ କେତେବେଳେ କୁଆଡେ ଶୋଉଛି। କାଲି ଶୋଇଛି, ଲୁଙ୍ଗି ଯାଇକି ତଳେ, ପେଟ ଉପରେ ଥୁଆ ହେଇଛି, ଗୋଟା ଗୋଡ ତଳେ ପଡିଛି। ତୁ ସେ ଦିଗ କଣ ଜାଣିବୁ? ବୁଢା କୋଉଠି ଶୋଉଛି ସେଇ ଅନୁସାରେ ତୁ ଦିଗ ପାଇବୁ? ମୂର୍ଖ କୋଉଠିକାର। ତେବେ ପୂର୍ବ, ପଶ୍ଚିମ, ଉତ୍ତର ଚାରି ଦିଗ, ମୁଢି ମିଶ୍ଚର ନଡିଆ ହୁଏ ପାଗ। ଖାଆନ୍ତିନି ଆମେ, ଗୋଟେ ଢଗ କହିଦେଲି ଆଉ ମନେ ରଖିବା ପାଇଁ ସହଜ। ଆଚ୍ଛା, ତୋର ଇଂଲିଶ ଗୋଟେ ପ୍ରକାର ପଢା ହେଇଗଲା, ବିଜ୍ଞାନ ମଧ୍ୟ ପଢା ହେଇଗଲା। ବର୍ତ୍ତମାନ ଆମେ ସାହିତ୍ୟ ଆଡ଼କୁ ଗତି କରିବା। ଆମର ମାତୃଭାଷା କ'ଣ? କିନ୍ତୁ ଗୋଟେ ବିରାଟ କୋଶ୍ଚିନ୍, ଆଜ୍ଞା ହତାଶ ହେଇଗଲା। ଆରେ ମାତୃଭାଷା କ'ଣ? ଓଡ଼ିଆ। ଏବେ ତୁ ଠିକ କହିଛୁ, ମାତୃଭାଷା ହେଲା ଓଡ଼ିଆ। ଆଉ ତାହେଲେ ପିତୃଭାଷା କୋଉଟା? ପିତୃଭାଷା, ଆମେ ଛୁଆଟି ଜନ୍ମ ହେଲେ ପ୍ରଥମେ ମାଆକୁ ଡାକୁଛି, ମା। ମାତୃଭାଷା, ଆମ ନିଜ ଭାଷାକୁ ମାତୃଭାଷା ଓଡ଼ିଆ କୁହାଯାଏ। ସେଇ ଓଡ଼ିଆ ଭାଷାରେ ଆମେ ଏକ ରଚନା ଆଲୋଚନା କରିବା। ରଚନାଟିର ନାଁ ହଉଛି ଗାଈର ଆତ୍ମ କାହାଣୀ। ବଢିଆ ବଢିଆ। କଣ ବଢିଆ? ତମ ସାର୍ ଏମିତି ପଢଉଛନ୍ତି, କିଛି ଜାଣିନାହାନ୍ତି ଗପଗାଣ୍ଡୁ। ହଉ ଛାଡ଼େ, ମୁଁ ତତେ ସବୁବେଳେ ଟ୍ୟୁସନ କରି ରେଡି କରିଦେବି, କିଛି ଅସୁବିଧା ନାହିଁ। ତାହେଲେ ଆମର ମାତୃଭାଷା ଯଦି ଓଡ଼ିଆ ହେଲା, ଓଡ଼ିଆରେ ଆମେ ଗୋଟେ ରଚନା ଲେଖିବା, ଗାଈର ଆତ୍ମ କାହାଣୀ। ହଁ। କୋଉଠୁ ଆରମ୍ଭ ହବ? ଉପକ୍ରମ ପ୍ରଥମେ। ମୁଁ ଗୋଟେ ଗାଈ। କୋଉଠୁ? ତମର ତ ସିଂହ ନାହିଁ। ମୁଁ 4 ଲିଟର କ୍ଷୀର ଦିଏ। ତମେ ଯଦି କ୍ଷୀର ଦିଅ ତାହେଲେ ଆମ ଘରକୁ ସେ କ୍ଷୀର ଦେବ କାହିଁକି ଆଉଛି? ତମେ 4 4 8 ଲିଟର କ୍ଷୀର ଟିକେ ଅଧିକା ଦଉନ। ଆବେ ଗାଈ ଗାଈ କଥା ମୁଁ କହୁଛି, ମୋର 2ଟି ଆଖି, 2ଟି ସିଂହ। ତମେ ଭୁଲ କରୁଛ। ତମେ କହିବା କଥା ବଉଳା ବୋଲି ଗୋଟେ ଗାଈଟିଏ ଥିଲା, ତାର 4ଟି ଗୋଡ, 2ଟି ଆଖି, 2ଟି ସିଂହ, ଗୋଟିଏ ଲାଞ୍ଜ, ସେ ପ୍ରତିଦିନ କ୍ଷୀର ଦିଏ, ଆମ ଗୋବର ଦିଏ, ଗାଈ ଆମର ମା, ଗାଈ ଆମର ଉପକାର କରେ। ତମେ କହୁଛ ମୁଁ ଗୋଟିଏ ଗାଈ। ମୂର୍ଖ, ଯେତେବେଳେ ଆତ୍ମ କାହାଣୀ କୁହାଯାଏ ନିଜ ଆତ୍ମା ଭିତରକୁ ସେ କାହାଣୀଟାକୁ ଆଣିବୁ। ଗାଈ ବିଷୟରେ କହିଲେ ଗାଈର ଆତ୍ମ କାହାଣୀ କହିବୁ, ଗାଈ ହେଇଯିବୁ, ନିଜେ ନିଜକୁ ଗାଈ ବୋଲି ଭାବିବୁ। ବୁଝିହେଲା? ଠିକ ଅଛି। ନଈ ବଢିର ଦୃଶ୍ୟ କେମିତି ଲେଖା ହବ? ମୁଁ ଗୋଟିଏ ନଈ, ମୁଁ କୂଳ କୂଳ ହୋଇ ନାଦ କରେ। ମୋ କଡ଼ରେ ବସି ଗାଁର ପଲ୍ହେ ସ୍ତ୍ରୀ ଲୋକ ଗୁଡ଼ାକୁ ଘଷନ୍ତି ଏବଂ କିଛି ଲୋକ ଝାଡ଼ା ଯାଇ ପୋଖରୀ ପାଣି ଯାଆନ୍ତି। ସେଇଗୁଡ଼ାକ ସବୁ ଶିଖିଛୁ, ସେଇଗୁଡ଼ାକ ସବୁ ଶିଖିଛୁ। ନଈ ପଠାରେ ଆମ ଗାଁ ଲୋକ ବସି ମଦ ପିଅନ୍ତି ମୋ ପିଠି ଉପରେ ଏବଂ କିଛି ଲୋକ ମୋ ପାଟି ଭିତରେ ବଣିଚି ପକାନ୍ତି ଏବଂ ମୁଁ ଯେତେବେଳେ ରାଗେ ବନ୍ୟା କରେ, ସବୁ କହିବିନି। ଆବେ ଗାଈର ଆତ୍ମକାହାଣୀ ଅଲଗା, ନଈ ବଢିର ଦୃଶ୍ୟ ଅଲଗା। ନଈ ବଢିର ଆତ୍ମକାହାଣୀ ତୁ ଲେଖୁଛୁ, ନଈ ବଢିର ଦୃଶ୍ୟ କେମିତି ବଢି ପାଣି ଆସେ, ଚାରିଆଡ଼େ ପଶିଯାଏ, ଘର ଦ୍ୱାର ଭାଙ୍ଗିଯାଏ, ଫସଲ କ୍ଷେତରେ ପାଣି ପଶିକିରି କୃଷକଙ୍କର କ୍ଷତି କରେ, ଚାଷୀମାନଙ୍କର, ଏଇସବୁ ଜିନିଷ ଲେଖିବୁ। ରିଲିଫ ପଡ଼େ, ରିଲିଫରେ ଯେଉଁ ହେଲିକପ୍ଟର ଆସିକି ମୁଖ୍ୟମନ୍ତ୍ରୀ ପକାନ୍ତି ଆଳୁ, ଚୁଡ଼ା, ଗୁଡ଼ ଆମେ ଖାଉ, ସେଇଗୁଡ଼ା ହେଉଛି ନଈ ବଢିର ଦୃଶ୍ୟ। ନା ମୁଁ ଆତ୍ମକାହାଣୀ, ମୁଁ ଗୋଟେ ନଈ, ମୋ ଦେହରେ ମାଛ ପହଁରନ୍ତି। ଅତି ବହକାଲିଆ କୋଉଠିକା। ଛି ଛି ଛି। ହଉ ଛାଡ଼, ଆଉ ଗୋଟେ ତୋର ଜେନେରାଲ ଆଇକ୍ୟୁ ଟିକେ ପରୀକ୍ଷା କରିଦେବା, ହେଲା କି? ତୋର ସାଧାରଣ ନଲେଜ ଅଛି ନା ନାହିଁ, ବୁଝିହେଲା? ଭାରତ ଭିତରେ ପୃଥିବୀ ଅଛି ନା ପୃଥିବୀ ଭିତରେ ଭାରତ ଅଛି? ପୃଥିବୀ ତ ମୁଁ ଦେଖିଛି ଆମ ଭୂଗୋଳ ବହିରେ ଚୁଟିଆଟି ଏଡ଼ିକିଟି କଂସା ଭଳିଆ, କିନ୍ତୁ ଆମ ସାର୍ କହୁଥିଲେ ବିଶାଳ ଭାରତ ଭୂଖଣ୍ଡ, ମାନେ ଭାରତ ବଡ଼। ଭୁଲିଗଲା ଭୁଲିଗଲା, ଭାରତ ଅଛି ଶ୍ରୀଲଙ୍କା କାନ୍ଧ ଉପରେ, ତା ତଳକୁ ଶ୍ରୀଲଙ୍କା ନୁହଁ। ଭୁଲିଗଲା ଭୁଲିଗଲା, ଭାରତ ଅଛି ଯୋଉ ପାକିସ୍ତାନ ପାଖରେ। କଣ କହିଲୁ? ଚଣ୍ଡାଳ କୋଉଠିକାର, ମ୍ୟାପ୍ ଭିତରେ ଗୋଟେ ଛୋଟିଆଟି ଅଛି, କହିଲା ସେଇଟା ହେଉଛି ପୃଥିବୀ, ସେଇଟା ହେଉଛି ଭାରତ। ସେଇଟା ଗୋଟେ ନମୁନା, ନମୁନା ଚିତ୍ର। ଆରେ ମୂର୍ଖ, ସୂର୍ଯ୍ୟ ହେଉଛି ଗୋଟେ ନକ୍ଷତ୍ର। ସୂର୍ଯ୍ୟ ଚାରି ପାଖରେ ଅନେକ ଗୁଡ଼ିଏ କଣ ଅଛନ୍ତି? ଗ୍ରହ ଉପଗ୍ରହ ଅଛନ୍ତି। ସେଇ ଗ୍ରହ ଉପଗ୍ରହ ମାନଙ୍କୁ ନେଇ ସୌର ଜଗତର ସୃଷ୍ଟି ଅଛି। ତା ଭିତରୁ ପୃଥିବୀ ହେଉଛି ଗୋଟିଏ ଗ୍ରହ। ସେଇ ପୃଥିବୀ ମଧ୍ୟରେ ଗୋଟେ ଦେଶ ଅଛି ଯାହାର ନାଁ ହେଉଛି ଭାରତ। ଆମର ସେଥିପାଇଁ କଥାରେ ଅଛି, ଯାହା ନାହିଁ ଭାରତେ ତା ନାହିଁ ମରତେ। ଦେବଭୂମି, ଏଠାରେ ଦେବାଦେବୀ ମାନେ ବାସ କରନ୍ତି। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଐତିହ୍ୟ ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ଆମେ ଗୋଟେ ଗୀତ ଗାଉ ନା, ତୁହି ମା ଭାରତ ଭୂଇଁ, ପବିତ୍ର ଭାରତ ଭୂଇଁ, ତୋହରି ସନ୍ତାନ ଆମେ, ଆମେ ସରବେ। ଭାରତ ମାତା କି ଜୟ।